ସୁଭଦ୍ରା ଯୋଜନାରେ କ'ଣ ରହିଛି ଗାଇଡଲାଇନ୍? କେଉଁମାନେ ଏଥିରେ କରିପାରିବେ ଆବେଦନ? କେମିତି ପାଇପାରିବେ ଯୋଜନା ଅଧୀନରେ 50,000 ଟଙ୍କାର ଭାଉଚର? ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଏବେ ଆସୁଛି ଆଉ ଏକ ବଡ଼। ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ଇସ୍ତାହାରରେ ସୁଭଦ୍ରା ଯୋଜନା ଯୋଗେ ମହିଳାଙ୍କୁ 50 ଟଙ୍କା ଭାଉଚର ପ୍ରତିଶ୍ରୁତି ରହିଥିଲା, ଯାହା ନେଇ ରାଜ୍ୟର ବିଜେପି ସରକାର ଗଠନ ହେବା ସମୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ପ୍ରଥମ କ୍ୟାବିନେଟ୍ ବୈଠକ ପରେ କାର୍ଯ୍ୟକାରୀ କରିବା ନେଇ ଘୋଷଣା ରହିଛି। ତେବେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଏ ନେଇ କୌଣସି ଗାଇଡଲାଇନ୍ ଘୋଷଣା କରିନାହାନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ନେଇ ରାଜ୍ୟ ସରକାରଙ୍କ ଅଧୀନ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। ମାତ୍ର ସାମାଜିକ ଗଣମାଧ୍ୟମରେ ଦର୍ଶକ ବୃଦ୍ଧି ଲକ୍ଷ୍ୟରେ କିଛି ବୃଦ୍ଧି ମିଥ୍ୟା ପ୍ରଚାର ଚଳାଇଛନ୍ତି, ଯାହାକୁ ସାଧାରଣ ଗାଉଁଲି ମହିଳା ସୁଭଦ୍ରା ହିତାଧିକାରୀ ଭାବେ ବିବେଚିତ ହେବା ନେଇ ମିଥ୍ୟା ପ୍ରୟାସ ଚଳାଇଛନ୍ତି। ଯେପରିକି ସ୍ଥାନୀୟ ତହସିଲ, ବ୍ଲକ ଓ ଅନଲାଇନ ଆବେଦନ କେନ୍ଦ୍ରଗୁଡ଼ିକରେ ମହିଳା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ପାନ୍ କାର୍ଡ ତ କିଏ ଆୟ ପ୍ରମାଣପତ୍ର, ଆଉ କିଏ ରାସନ କାର୍ଡରେ ମୋବାଇଲ ନମ୍ବର ସଂଯୋଗ ନେଇ ବ୍ୟସ୍ତ ରହୁଛନ୍ତି। ତେବେ ଏହି ପ୍ରକ୍ରିୟାରେ କିଛି ଦଲାଲ ସକ୍ରିୟ ରହି ଘୋଷଣା ପୂର୍ବରୁ ବିଭିନ୍ନ କାଗଜ ସଂଗ୍ରହ ପାଇଁ ମହିଳାମାନଙ୍କୁ ଉସ୍କାଉଛନ୍ତି, ଯାହାଫଳରେ କିଛି ପଇସା ରୋଜଗାର କରି ହାତ ଚିକଣ କରିବାର ସକ୍ଷମ ହେଉଛନ୍ତି। ତେବେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଆସିନାହିଁ। ଆଉ ଖୁବ୍ ଶୀଘ୍ର ମଧ୍ୟ ଗାଇଡଲାଇନ୍ ଆସିଲେ ଆପଣ ଏଥିରେ ଆବେଦନ କରିପାରିବେ ଆଉ ଓଡ଼ିଶାର ପ୍ରତ୍ୟେକ ମହିଳା 50 ଟଙ୍କାର ଭାଉଚର ମଧ୍ୟ ପାଇପାରିବେ। ଆଉ ଏକଥା ଜାଣିଥିବେ, ଏଥିରେ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଜରୁରୀ ରହିଛି। ହେଲେ ଇନକମ୍ ସାର୍ଟିଫିକେଟ୍ କାହା ନାମରେ ଦରକାର, ମହିଳାଙ୍କ ନାମରେ ୟା ପୁରୁଷଙ୍କ ନାମରେ, ଏନେଇ ମଧ୍ୟ କୌଣସି କନଫର୍ମ ଆସିନି। ତେବେ ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ମଧ୍ୟ ଆପଣମାନେ ଜାଣିପାରିବେ ଆଉ ଆବେଦନ କରିପାରିବେ।